ଆଜ୍ଞା, ମୁଁ ଟିକେ ପ୍ରଭାତୀ ମ୍ୟାଡ଼ାମଙ୍କୁ ବି କ୍ଲିୟର କରିବାକୁ ଚାହୁଁଛି, ଆପଣଙ୍କୁ ବି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ଭୋଟ ପରସେଣ୍ଟେଜ କଥା ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଯେ ଏଇଟା ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଛି, ପ୍ରକୃତରେ ସେ ଯେ ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କର ଗତଥର, ସେ କଂଗ୍ରେସର ଲୋକ ଥିଲେ, କଂଗ୍ରେସର ସେ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, କଂଗ୍ରେସର ସେ ଅର୍ଗାନାଇଜେସନ ଦେଖୁଥିଲେ, ସଂଗଠନ ଦେଖୁଥିଲେ, ତେଣୁ ତାଙ୍କର କଂଗ୍ରେସର ଯେଉଁ ଭୋଟ ପରସେଣ୍ଟେଜ ଥିଲା, ଯେଉଁ ଅତି ପାରମ୍ପରିକ ଭୋଟ ଯେଉଁଟା କଂଗ୍ରେସର ରହିଛି, ସେଇଟା ହିଁ ବିଜେପିକୁ ତାଙ୍କ ପଛେ ପଛେ ସେଇଟା ତାଙ୍କ ପଛେ ପଛେ ଯାଇଥିଲା। ସିଏ ବିଜେପିର କ୍ୟାଡର ନୁହେଁ କି ବିଜେପିର କାର୍ଯ୍ୟକର୍ତ୍ତା ସେ ନଥିଲେ, ତ ସେଇଟା ଯେ ତାଙ୍କ ସହିତ ସେଇ ଯେଉଁ ଫ୍ଲୋଟ କଲା ଭୋଟଟା, ସେଇଟା ଏଥର ତାଙ୍କ ସହିତ ରହିବ କି ଏଗେନ୍ କଂଗ୍ରେସକୁ ଫେରିବ ବା ବିଜେଡିକୁ ସେମାନେ ସମର୍ଥନ ଦେବେ, ଏଇଟା ତାଙ୍କ ଜନସାଧାରଣ ଯେ ଥରେ ଆସିଛି ସେ ଆଉ ବିଜେଡିକୁ ଯିବ। ଆମ ପାଖରେ ତ ଗୋଟିଏ ମୁଦ୍ଦା ଅଛି ଯେ ନିଶ୍ଚିତ ଭାବରେ ଆସିବ, ଆପଣ ଖାଲି ଯେଉଁଦିନ ରେଜଲ୍ଟ ଆସିବ ସେଇଦିନକୁ ଅପେକ୍ଷା କରିବାକୁ ପଡିବ ଧୈର୍ଯ୍ୟର ସହିତ, ଏବଂ ସେଇଦିନ ଯିଏ ଦ୍ୱିତୀୟ କଥା ସୀତାରମଣ ମ୍ୟାଡମ ମଙ୍ଗରାଜ ବାବୁ ଯାହା କହୁଛନ୍ତି ଯେ ବିଜେଡି ପରିବାର ସବୁକିଛି ଠିକ ଚାଲିନି, ବିଜେଡି ସେଠି ଦୁଇ ଫାଳ ହେଇଗଛି। ନା ନା, ଶୁଣନ୍ତୁ, ବିଜେଡି କେବେ ବି କେଉଁ ଜାଗାରେ ତାଙ୍କର ସୁପ୍ରିମୋଙ୍କର କଥାକୁ ବାହାରକୁ ଯିବେନି। ଯିଏ ବିଜେଡିର ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଗୋଟେ ଶୃଙ୍ଖଳିତ ଧାରାରେ ଶୃଙ୍ଖଳିତ ସୈନିକ ଭାବରେ ଏମାନେ କାର୍ଯ୍ୟ କରନ୍ତି, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରନ୍ତି। ନା, ଏକଥାକୁ ଆପଣ ଅସ୍ୱୀକାର କରିବେ କି ଯେ କଂଗ୍ରେସର ସେଠି ପ୍ରାର୍ଥୀ ହେବାର ଥିଲା ଯୁଧିଷ୍ଠିର ସାମନ୍ତରାୟ, ଶେଷ ମୁହୂର୍ତ୍ତରେ ସେ ଟିକେଟ ଫେରାଇଦେଲେ ଏବଂ ବିଜେଡିକୁ ଖୋଲାଖୋଲି ସମର୍ଥନ କଲେ, ଏକଥାକୁ ଆପଣ ଅସ୍ୱୀକାର କରିବେ କି? ନା ନା, ଶୁଣନ୍ତୁ, ସେଇ ତା ସହିତ ବର୍ତ୍ତମାନ ଏ ଆଲୋଚନାରେ କିଛି ସମ୍ପର୍କ ଅଛି କି? ବର୍ତ୍ତମାନ ଆଲୋଚନା ହେଉଛି ପିପିଲିରେ ଯିଏ କିଏ ବିଜୟ ଲାଭ କରିବ। ପ୍ରତିଭା ମହାରଥୀ ଆଗ ଯାଇ କେଦାର ସାମନ୍ତରାୟଙ୍କ ପାଖ ବୁଲିକି ଆସିଲେ ନା ନାହିଁ? ତ ବନ୍ଧୁ ବାନ୍ଧବ ନଥିଲେ, ସମ୍ପର୍କ ନଥିଲେ, ଲିଗାଚିକି ଆଗକୁ ବଢେଇବାର ନଥିଲେ, ପ୍ରତିଭା ମହାରଥୀ କେବେ କଣ ତାଙ୍କୁ ଭେଟିବାକୁ ଯାଇଥାନ୍ତେ? ଆଚ୍ଛା, କୁହନ୍ତୁ ସିପ୍ରା ମ୍ୟାଡମ। ପ୍ରତିଭା ମହାରଥୀ ଏପର୍ଯ୍ୟନ୍ତ ପ୍ରାର୍ଥୀ ହେଇନାହାନ୍ତି, ସେ ଜଣେ ଅଧ୍ୟାପିକା ଭାବରେ ତାଙ୍କର କାର୍ଯ୍ୟରତ ସେ ଥିଲେ, ବିନାୟକ ସେ ମହାରଥୀ ଅଛନ୍ତି, ପ୍ରଦୀପ ମହାରଥୀଙ୍କର ଧର୍ମପତ୍ନୀ, ସେ ଗୋଟେ ଗଡ଼ର ଅଧିକାରିଣୀ, ତାଙ୍କୁ ସେ ଭେଟିବାକୁ ଗଲେ, ଜଣେ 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 ରାଜନେତାକୁ ସେ ଭେଟିଲେ ତା ପଛରେ କ'ଣ ଅଛି କ'ଣ ନାହିଁ ଆମେ ସେ ବିଷୟରେ କିଛି ଆଲୋଚନା ଅଜିତ ମଙ୍ଗରାଜ ପୂର୍ବରୁ କହିଲେ, ସୀତ ମଙ୍ଗରାଜ ଯାହା କହୁଥିଲେ ଯେ ସିଏ ପ୍ରାର୍ଥୀ ହେବାର ଥିଲା କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ ଫେରାଇଦେଲେ, ଖୋଲାଖୋଲି ସମର୍ଥନ କଲେ ମହାରଥୀ ବାବୁଙ୍କୁ, ଏବେ ମଧ୍ୟ ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି, ସେ ମଧ୍ୟ ସମର୍ଥନ କରୁଛନ୍ତି ବିଜେଡିକୁ। ଶଙ୍ଖ ଚିହ୍ନ ଧରି ପ୍ରଚାର କରିଛନ୍ତି କେଦାର ସାମନ୍ତରାୟ, ଓପା କେନ୍ଦ୍ରାପଡ଼ା ଦେଖିନଥିବେ, ମୁଁ ନିମାପଡ଼ାର ଥିଲି ନା, ମୋ ଇଲେକ୍ସନ ପୂର୍ବରୁ ସେ ଇଲେକ୍ସନ ହେଉଥିଲା, ଖୁଲମ ଖୁଲା ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଥିଲେ ସେମାନେ, ଓପନଲି ବୁଲିକିରି ଶଙ୍ଖ ଚିହ୍ନ ଟିକେ ରହିଯାନ୍ତୁ, ମୋତେ କୁହନ୍ତୁ ଆପଣ କୁହନ୍ତୁ। ଯୁଧିଷ୍ଠିର ସାମନ୍ତରାୟ ଏବଂ ଆମର ମହାରଥୀ ଙ୍କ ଭିତରେ କେଉଁ ଭଳି ସମ୍ପର୍କ ଥିଲା ସେଇଟା ସାରା ଓଡ଼ିଶା ଜାଣିଛି, ଆପଣ ଜାଣିଛନ୍ତି, ପ୍ରଭାତୀ ମ୍ୟାଡମ ବି ଜାଣିଛନ୍ତି। 19ରେ କିନ୍ତୁ କିଛି ପରିବର୍ତ୍ତନ ହେଇଥିଲା, ଭିତରେ ଏଭଳି ଶତ୍ରୁତା ଥିଲା ସେଇଟା ବୋଧେ କୋଉ ନିର୍ବାଚନ ମଣ୍ଡଳୀରେ ତା ନାହିଁ। ନାଇଁ, ସିପ୍ରାପା ଦୁଇ ଜଣ ଭଲ ଶତ୍ରୁ ବି ଦୁଇ ଜଣ ଭଲ ବନ୍ଧୁ ହେଇପାରନ୍ତି, ସେଇଟା ଗତ ନିର୍ବାଚନରେ ପ୍ରମାଣିତ ଥିଲା।